ସ୍ୱାଧୀନତା ପ୍ରଣୟନ କ୍ଷେତ୍ରରେ ମଧ୍ୟ ମହିଳାମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଓଡ଼ିଶାର ମାଳତୀ ଦେବୀଙ୍କ ସମେତ ସମ୍ବିଧାନ ପ୍ରଣୟର ସଭାରେ 15 ଜଣ ମହିଳା ସଦସ୍ୟ ଥିଲେ। ଶ୍ରଦ୍ଧେୟ ଛାତ୍ରୀଛାତ୍ରୀ ଏବଂ ସ୍ୱରଜନ ମଣ୍ଡଳୀ, ସାହିତ୍ୟ କ୍ଷେତ୍ରରେ କୁନ୍ତଳା କୁମାରୀ ସାବତ ଓ ମହାଦେବୀ ବର୍ମାଙ୍କ ଠାରୁ ପ୍ରତିଭା ରାୟଙ୍କ ପର୍ଯ୍ୟନ୍ତ, ସଙ୍ଗୀତ କ୍ଷେତ୍ରରେ MS ଶୁଭଲକ୍ଷ୍ମୀ, ଲତା ମଞ୍ଜେସ୍କର ଓ ସୁନନ୍ଦା ପଟ୍ଟନାୟକଙ୍କ ଠାରୁ ଶ୍ୟାମାମଣି ଦେବୀଙ୍କ ପର୍ଯ୍ୟନ୍ତ, ନୃତ୍ୟ କ୍ଷେତ୍ରରେ ରୁକ୍ମଣୀ ଦେବୀ ଓ ରୁଣ୍ଡେଲ, ୟାମିନୀ କୃଷ୍ଣମୂର୍ତ୍ତି ଓ ସଂଯୁକ୍ତା ପ୍ରାଣୀ ପାଣିଗ୍ରାହୀଙ୍କ ଠାରୁ ସୋନାଲ ମାନସିଂ, ପ୍ରିୟମ୍ବଦା ହେଜମାଦି, କୁମକୁମ ମହାନ୍ତିଙ୍କ ପର୍ଯ୍ୟନ୍ତ, ପୁଣି ସମାଜସେବା କ୍ଷେତ୍ରରେ ସାବିତ୍ରୀ ବାଈ ଫୁଲେଙ୍କ ଠାରୁ ତୁଳସୀ ମୁଣ୍ଡା, ଶ୍ରୁତି ମହାପାତ୍ରଙ୍କ ପର୍ଯ୍ୟନ୍ତ ଅନେକ ମହିଷୀ ମହିଳାଙ୍କ ଅବଦାନ ଭାରତୀୟ ସମାଜରେ ବିବିଧ କ୍ଷେତ୍ରରେ ବୃଦ୍ଧିମନ୍ତ ହୋଇ ରହିଛି। ନାରୀ ସଶକ୍ତିକରଣ ଆଉ ସ୍ଲୋଗାନ ହୋଇ ରହିନାହିଁ, ଏହା ବହୁଳାଂଶରେ ବାସ୍ତବତାରେ ରୂପ ନେଇଛି। ଆମ ଝିଅମାନେ ଯେ ଆମ ପୁଅମାନଙ୍କର ସମକକ୍ଷ, ବା କେତେକ କ୍ଷେତ୍ରରେ ଆମ ଛାତ୍ରୀମାନେ ଯେ ଛାତ୍ରଙ୍କ ଠାରୁ ଯଜ୍ଞତର, ଏହା ଆଉ ବିତର୍କର ବିଷୟ ହୋଇ ରହିନାହିଁ। ଆମ ଝିଅମାନେ ପାଇଲଟ ଭାବରେ ଆକାଶରେ ବିମାନ ଉଡ଼ାଉଛନ୍ତି, ତ ଦେଶ ସୀମାନ୍ତରେ ପ୍ରହରୀ ସାଜି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ବୈଜ୍ଞାନିକ ଗବେଷଣା ହେଉ କି ହେଉ କର୍ପୋରେଟ୍ ସେକ୍ଟର, ସବୁଥିରେ ଆମ ଝିଅମାନେ ସଫଳତାର ସହିତ କାର୍ଯ୍ୟ କରୁଛନ୍ତି। ପୁନଶ୍ଚ ପ୍ରଶାସନ ଠାରୁ ଆରମ୍ଭ କରି ଶିଳ୍ପ ଉଦ୍ୟୋଗ ପର୍ଯ୍ୟନ୍ତ ସବୁଠାରେ ଆମ ଝିଅମାନଙ୍କର ଦକ୍ଷତା ପ୍ରମାଣିତ ହୋଇଛି। ସେହିପରି ଖେଳକୁଦରେ ଆମ ଝିଅମାନେ ସାରା ପୃଥିବୀରେ ଭାରତର ବିଜୟ ବାନା ଉଡ଼ାଉଛନ୍ତି। ଶ୍ରଦ୍ଧେୟ ଛାତ୍ରୀଗଣ, କ୍ଷେପଣାସ୍ତ୍ର ଜ୍ଞାନକୌଶଳ କ୍ଷେତ୍ରରେ ଜଣେ ମହିଳା ସାରା ଭାରତର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ମିସାଇଲ୍ ୱିମେନ୍ ଭାବରେ ଜଣାଶୁଣା ସେ ହେଉଛନ୍ତି ସୁପ୍ରସିଦ୍ଧ ବୈଜ୍ଞାନିକ ଟେସି ଟମାସ। ଭାରତ ବର୍ତ୍ତମାନ ମହାକାଶ ଗବେଷଣା କ୍ଷେତ୍ରରେ ବେଶ୍ ଅଗ୍ରଗତି କରିଛି। ଆମର ମଙ୍ଗଳ ମିଶନ ଓ ଗଗନ ଯାନ ବିଶ୍ୱବ୍ୟାପୀ ଚର୍ଚ୍ଚାର ବିଷୟ ହୋଇଯାଇଛି। ଏହା ଆନନ୍ଦର କଥା ଯେ ମଙ୍ଗଳ ମିଶନ ପଛରେ ବିଶିଷ୍ଟ ନାରୀ ବୈଜ୍ଞାନିକମାନଙ୍କର ଏକ ଟିମ୍ ବିଶେଷ ଭୂମିକା ନେଇଛି। ସେହିପରି ଆମ ଝିଅମାନେ ଟୋକିଓ ଅଲିମ୍ପିକ୍ ଓ ପାରା ଅଲିମ୍ପିକ୍ ଖେଳରେ ତଥା ବର୍ମିଂହମ୍ ଖେଳଗୋଷ୍ଠୀ ନିଜର ପ୍ରତିଭା ଓ ସାମର୍ଥ୍ୟ ପ୍ରଦାନ କରିଛନ୍ତି, ଅନେକ ପଦକ ଜିତିଛନ୍ତି ଏବଂ ଆମମାନଙ୍କୁ ଗୌରବାନ୍ୱିତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହେଁ ଯେ ଓଡ଼ିଶାର ଅନେକ ଝିଅ ହକି, ଫୁଟବଲ, କ୍ରିକେଟ, ଚେସ୍, ସାଇକ୍ଲିଂ, ଆଥଲେଟିକ୍ସ, ପାରା ଆଥଲେଟିକ୍ସ, ସୁଟିଂ, ବ୍ୟାଡ଼ମିଣ୍ଟନ, ରଗ୍ବି, କରାଟେ, ପର୍ବତାରୋହଣ ତଥା ଅନ୍ୟାନ୍ୟ କ୍ରୀଡ଼ା କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଛନ୍ତି। ମୁଁ ସେମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।